ମୋ ନାଁ ଜୟଶ୍ରୀ ବେହେରା, ମୁଁ ବାଲେଶ୍ୱରରୁ ଆସିଛି। ମୋ ହଜବେଣ୍ଡଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହୋଇଛି। ଆମର ଅସୁବିଧା ହେଉଛି, ଆମ ପ୍ରଫେସର ଚିତ୍ତରଞ୍ଜନଙ୍କ ଦେହାନ୍ତ ପରେ ଏପର୍ଯ୍ୟନ୍ତ ଏସ୍ସିବିରେ କେହି ପ୍ରଫେସର ନାହାନ୍ତି, ଆଉ ଆମେ ଠିକ୍ରେ ଟ୍ରିଟମେଣ୍ଟ ପାଉନୁ। ଆପୋଲୋ ଆମ୍ରି କିମ୍ସ ଆପଣଙ୍କର MKCG ବରହମପୁର ଏମିତି ଯାଉଛୁ ଟ୍ରିଟମେଣ୍ଟ RNT କାଲକାଟା RNT ଟ୍ରିଟମେଣ୍ଟ ପାଇଁ ଯାଉଛୁ। ଆଉ ଦ୍ୱିତୀୟ କଥା ହେଉଛୁ ଏଇସବୁ ଟ୍ରିଟମେଣ୍ଟ ପାଇଁ ଆମକୁ ତ ବହୁଳ ଅର୍ଥ ଦରକାର। ଆମେ ପ୍ରତ୍ୟେକ ମାସକୁ ଥରେ ଡକ୍ଟରଙ୍କ ଫିସ୍ ଦେବାକୁ ପଡ଼ୁଛି 1000 ଟଙ୍କା। ଆଉ MKCG ବରହମପୁର ଗଲେ ସେଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସତ, କିନ୍ତୁ ବରହମପୁର ଯାଇକି ଆମେ ଟ୍ରିଟମେଣ୍ଟ କରିବୁ, SCBରୁ ମେଡ଼ିସିନ ନେବୁ, ଏ ଆମକୁ ଆମ ପାଇଁ ଅସୁବିଧା ହେଉଛି। ଆଜ୍ଞା, ଆମକୁ ଯେଉଁ ମେଡ଼ିସିନ ମିଳିବା କଥା, ଆମର ଯେଉଁ ମେଡ଼ିସିନ ଆଜିକି 10-12 ବର୍ଷ ହେଲା ଖାଉଥିଲୁ, ସେ ମେଡ଼ିସିନ ଏବେ 5 ମାସ 6 ମାସ ହେଲାଣି ସରକାର ବନ୍ଦ କରିଛନ୍ତି। ତେଣୁ ଆମେ ସେଇଥିପାଇଁ ଆନ୍ଦୋଳନରେ ବସିଛୁ। 23 ଜଣ ପିଲା ମରିଗଲା ପରେ ମଧ୍ୟ ସରକାର ଶୁଣିଲେନି, ମାସେ 2 ଦିନ ହେଲାଣି ଆଜିକି ଆନ୍ଦୋଳନ ମାନେ ଚାଲୁ ରହିଛି। ଧର୍ମେନ୍ଦ୍ର ପ୍ରଧାନ ଆମକୁ ଇଏ ଆଶ୍ୱାସନା ଦେଲେ ଯେ କି କାଲି ଆମର ଭୁକ ହରତାଳ ଥିଲା, ସେ କହିକି ଗଲେ ଯେ କାଲି ଗୋଟେ ଦିନ ଆପଣ ଆମ ଉପରେ ଛାଡ଼ନ୍ତୁ, ପହର ଦିନ ଠାରୁ ଆପଣ ଯାହା କରିବେ, ଆଜି କାଲି 2 ଦିନ ଆମକୁ ସେ ଇଏ କରିକି ଯାଇଛନ୍ତି। ଆଉ ସେ କହିଲେ ମୁଁ PMକୁ CMକୁ ଟୁଇଟ୍ କରିବି, ଆଉ ସେ CMକୁ ଟୁଇଟ୍ ମଧ୍ୟ କରିଛନ୍ତି।